ବିଦେଶୀ ମଦ ଦୋକାନ ପରିସରରେ କୁଡ଼ କୁଡ଼ ଆବର୍ଜନା ସହିତ ଭଙ୍ଗା ବୋତଲ ଦେଖିବାକୁ ମିଳିଛି, ଯାହାକି ଆମେ ଦେଖିବାକୁ ପାଇଛୁ ତଳସରା ଥାନା ଅନ୍ତର୍ଗତ ସବଡେଗା ବିଦେଶୀ ମଦ ଦୋକାନ ପରିସରରେ। ସବଡେଗା ସାପ୍ତାହିକ ହାଟରେ ଥିବା ଆବର୍ଜନା ଗୃହରେ ମଦ ବୋତଲ ଭର୍ତ୍ତି ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାକି ପ୍ରଶାସନର ଅପାରଗତାକୁ ଏଡ଼େଇ ହେବ ନାହିଁ, ଯାହାଫଳରେ ସେଥିରେ ସଂଶ୍ଳିଷ୍ଟ ଥିବା ଜନମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ବିଦେଶୀ ମଦ ଦୋକାନ ପରିସରରେ ଅନବରତ ମଦ ବୋତଲ ପଡ଼ି ରହିବା ସହିତ ତାହା ଉଚିତ ସମୟରେ ପରିଷ୍କାର ନହେବାରୁ ପରିବେଶ ଦୂଷିତ କରିବା ସହିତ ଖରାପ ଚିତ୍ର ସାମ୍ନାକୁ ଆସୁଛି। ସାପ୍ତାହିକ ହାଟ ସମ୍ମୁଖରେ ଏହି ବିଦେଶୀ ମଦ ଦୋକାନ ରହିବା କାରଣରୁ ତାହା ଶିକ୍ଷା ଓ ସମାଜ ପାଇଁ ଏକ ଖରାପ ପରିବେଶ ସୃଷ୍ଟି କରୁଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତା ସହିତ ପ୍ରଶାସନର ଚେତାଶୂନ୍ୟ ହୋଇ ରହିଥିବା କାରଣରୁ ମଦ ଉପଭୋକ୍ତାଙ୍କ ଉପରେ ଦୋକାନୀ ଅଧିକାଙ୍କର ଟଙ୍କା କଷୁଥିବା ଖାଉଟିମାନେ ପ୍ରକାଶ କରିଥିବା ଜଣାପଡ଼ିଛି। ସବଡେଗାରେ କେତେକ ଅସାଧୁ ଲୋକ ଏହି ମଦ ଉଚ୍ଚା ଦରରେ ମଦ ଦୋକାନରୁ ନେଇ ବିକ୍ରି କରୁଥିବା ବିଭିନ୍ନ ମହଲରେ ପ୍ରକାଶ ପାଉଛି। ଆଗାମୀ ଦିନରେ ଏହା ଉଚିତ ପଦକ୍ଷେପ ନିଆ ନଗଲେ ବଡ଼ ଧରଣର ଜନ ଅସନ୍ତୋଷ ହେବାର ଆଶଙ୍କା ରହିଛି। ବିଦେଶୀ ମଦ ଦୋକାନ ସମ୍ମୁଖରେ ବିଜୁଳିର ଏକ ଟ୍ରାନ୍ସଫର୍ମର ଥିବାରୁ ଅନେକ ସମୟରେ ମଦ ଖାଉଟିଙ୍କ ଜୀବନ ଉପରେ ବିପଦ ରହୁଥିବା ଆଶଙ୍କା ରହୁଛି। ସରକାର ଚେଇଁ ଶୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଖାମଖୁଆଳି ମନୋଭାବ ଯୋଗୁଁ ଲୋକଙ୍କ ମୃତ୍ୟୁ କାରଣ ପାଲଟିବ ବୋଲି ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।